କାହିଁକି କମିବା ବଦଳରେ ବଢ଼ୁଛି ସଡ଼କ ଦୁର୍ଘଟଣା, କେଉଁଠି ରହୁଛି ତ୍ରୁଟି? ଓଡ଼ିଶା ଆସି ଅଡିଟ୍ କରିବ ଦିଲ୍ଲୀର ଏକ ସଂସ୍ଥା। ରାଜ୍ୟରେ ସଡ଼କ ଦୁର୍ଘଟଣା ବଢ଼ିବା ଘଟଣାରେ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି। ପଦକ୍ଷେପ ସତ୍ତ୍ୱେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ହ୍ରାସ ପାଉନଥିବା ଦିଲ୍ଲୀର ଏକ ଅଡିଟ୍ ଏଜେନ୍ସି ନିଯୁକ୍ତି କରିଛି କମିଟି। ଦିଲ୍ଲୀ ଇଣ୍ଟିଗ୍ରେଟେଡ୍ ମଲ୍ଟି ମୋଡାଲ୍ ଟ୍ରାନ୍ଜିଟ୍ ସିଷ୍ଟମ୍ ଲିମିଟେଡ୍ ବା DIMTS ଏଜେନ୍ସି ଓଡ଼ିଶା ସମେତ ତିନୋଟି ରାଜ୍ୟରେ ମୂଲ୍ୟାଙ୍କନ କରିବ। ଏହି ଏଜେନ୍ସିକୁ ସହଯୋଗ କରିବେ ପରିବହନ ବିଭାଗର ଯୁଗ୍ମ ଆୟୁକ୍ତ। ଦୁର୍ଘଟଣା କମାଇବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାହାର ଅଡିଟ୍ କରିବ ସଂସ୍ଥା। ମୁଖ୍ୟ କଥା ହେଉଛି ଯେ ଦୁର୍ଘଟଣା ନିରାକରଣ ପାଇଁ ରାଜ୍ୟ ସରକାର ଜମା ବ୍ୟବସ୍ଥା କରୁନାହାନ୍ତି। 297 କୋଟି ଟଙ୍କା ସଡ଼କ ସୁରକ୍ଷା ପାଣ୍ଠିରେ ଅଛି, ଟଙ୍କାକୁ କେମିତି ହରିଲୁଟ୍ କରାଯିବ ତାର ବ୍ୟବସ୍ଥା କରାଯାଉଛି। କେବଳ କାଗଜ କଲମରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ସର୍କୁଲାର କରାଯାଉଛି ଏବଂ ଗୋଟେ ସର୍କୁଲାର ଯେଉଁଟା ହେଉଛି ଆଉ ଗୋଟେ ସର୍କୁଲାର ତାକୁ ବାରମ୍ବାର ଭାୟୋଲେଟ୍ କରୁଛି। ସେଥିପାଇଁ ଓଡ଼ିଶାରେ ଦୁର୍ଘଟଣା ହାର ବଢ଼ୁଛି। ଅଡିଟ୍ କଲେ ମଧ୍ୟ, ଇଣ୍ଟର୍ନାଲି ଅଡିଟ୍ କଲେ ଦୁର୍ଘଟଣା କମିବ ନାହିଁ। ଆମକୁ ଦୁର୍ଘଟଣା କମିବା ପାଇଁ ଏନ୍ଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଏଜୁକେସନ୍, ଏ ତିନିଟାକୁ ଆଗ ପ୍ରାଧାନ୍ୟ ଯଦି ଦେବେ ତାହେଲେ ଦୁର୍ଘଟଣା କମିବ। ପରିବହନ ବିଭାଗ ପକ୍ଷରୁ ଜାରି ଏକ ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟରେ 2020 ତୁଳନାରେ 2021 ଦୁର୍ଘଟଣା ହାର 7.24% ବଢ଼ିଛି। 2021 10,984 ଦୁର୍ଘଟଣାରେ 5,081 ଜଣ ପ୍ରାଣ ହରାଇଥିବା ବେଳେ 9,782 ଜଣ ଆହତ ହୋଇଛନ୍ତି। ଗଜପତି, ଝାରସୁଗୁଡ଼ା, ବୌଦ୍ଧ ଓ ରାୟଗଡ଼ାରେ ଦୁର୍ଘଟଣା ଜନିତ ମୃତ୍ୟୁହାର ପୂର୍ବ ବର୍ଷ ତୁଳନାରେ 25% ବଢ଼ିଛି। କେନ୍ଦୁଝର, ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା ଓ କଟକରେ 200 ଜଣଙ୍କ ପ୍ରାଣ ଯାଇଛି। ତେଣୁ ଏସବୁ ଜିଲ୍ଲାଗୁଡ଼ିକୁ ଦୁର୍ଘଟଣା କମାଇବା ପାଇଁ କଡ଼ାକଡ଼ି ପଦକ୍ଷେପ ନେବାକୁ ପରିବହନ ବିଭାଗ ପକ୍ଷରୁ ଚେତାଇ ଦିଆଯାଇଛି। ଗଜପତିରେ ସର୍ବାଧିକ 32.56% ବଢ଼ିଥିବା ବେଳେ ତା ତଳକୁ ରହିଛି ଝାରସୁଗୁଡ଼ା। ସୁନ୍ଦରଗଡ଼ରେ ସର୍ବାଧିକ 388 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଗଞ୍ଜାମରେ 377 ଜଣ ପ୍ରାଣ ହରାଇଛନ୍ତି। ଏଠାରେ ଯେଉଁ ଟ୍ରାଫିକିଂ ସମସ୍ୟା ହେଉଛି ଏବଂ ରୋଡ୍ ରାସ୍ତାରେ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ଗଭୀର ଚିନ୍ତାଜନକ ବିଷୟ। ଏଇଟା ଆମେ ଜିଲ୍ଲା ପ୍ରଶାସନକୁ ଏପରିକି ସରକାରଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଏହାର ପ୍ରତିକାର ପାଇଁ ଯଥାଶୀଘ୍ର କୌଣସି ବ୍ୟବସ୍ଥା କରାଯାଉ। ଆଉ ପ୍ରଶାସନ ତ ସ୍ଥାଣୁସୂଚୀ ଯେ ନିଦା ବିଷ୍ଣୁ ସାଜିଛି, ବାରମ୍ବାର ହେଲା ସତ୍ତ୍ୱେ କେବଳ ଖାଲି ଧର୍ମକୁ ଆଗଟାର ଯାଉଛନ୍ତି, ଆସୁଛନ୍ତି, କରିବୁ କହୁଛନ୍ତି, କିନ୍ତୁ କିଛି କାର୍ଯ୍ୟକାରୀ କରୁନାହାନ୍ତି। ଦୁର୍ଘଟଣାରେ ବହୁତ ଜିଲ୍ଲା ଓଡ଼ିଶାରେ ବହୁତ ଆଗ୍ରହ ଅଛି ଏବଂ ଖୁବ୍ ଶୀଘ୍ର ଜାତୀୟ ରାଜପଥ ଗୁଡ଼ିକ ମରାମତି ଏବଂ ସମ୍ପୂର୍ଣ୍ଣ ଓସାରିଆ, ଦ୍ୱିତୀୟରେ ଟ୍ରାଫିକ୍ ବ୍ୟବସ୍ଥା, ବିଭିନ୍ନ ଟ୍ରାଫିକ୍ ବଡ଼ ବଡ଼ ସହରର ମୁଖ୍ୟ ସ୍ଥାନ ଗୁଡ଼ିକରେ ଯଦି ଏଗୁଡ଼ାକ ନ କରନ୍ତି ତେବେ ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ। ପରିବହନ ବିଭାଗ ଆମେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ଗୁଡ଼ାକ ଚେକ୍ କରୁଛୁ। ମାନେ ଏଇଟା ଆମର ଓଡ଼ିଶା ସରକାରଙ୍କର ବି ନିର୍ଦ୍ଦେଶ ଅଛି ଯେ 1 April ପୁରା ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କର ହେଲମେଟ୍ ଏବଂ ସିଟ୍ ବେଲ୍ଟ ଚେକ୍ ହେବ। କାହିଁକି ଆପଣମାନେ ଦେଖୁଛନ୍ତି ଏଇ ଜିନିଷ ବେଶୀ ଟ୍ରାଫିକ୍ ବହୁଳ ରାସ୍ତା ଅଛି, ବେଶୀ ଏକ୍ସିଡେଣ୍ଟ ହେଉଛି, ଏଥିରେ ତାକୁ ବି ଦୃଷ୍ଟିରେ ରଖି ସେଟା ବି ଆମେ କରୁଛୁ। ଦୁର୍ଘଟଣା ପ୍ରବଣ ରାସ୍ତାରେ ସାଇନ୍ବୋର୍ଡ଼ ଲଗାଇବା ସହ ବ୍ଲାକ୍ ସ୍ପଟ୍ଗୁଡ଼ିକ ଚିହ୍ନଟ କରାଯାଇଥିଲେ ସୁଦ୍ଧା ଦୁର୍ଘଟଣା କମୁନାହିଁ। ଏବେ ଦିଲ୍ଲୀରୁ ଆସିବାକୁ ଥିବା କମ୍ପାନୀ ଅଡିଟ୍ କରିବା ପରେ ଦୁର୍ଘଟଣା କମାଇବା ପାଇଁ କ'ଣ ପରାମର୍ଶ ଦେଉଛି ତାହା ଉପରେ ନଜର। ବ୍ୟୁରୋ ଇନପୁଟ୍ ସହ ସମ୍ବଲପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।